ଜୟ ଜଗନ୍ନାଥ। ମୁଁ ଆସିଥିଲି ମୂଳରୁ ମୋ ବ୍ଲଗ୍ ଚ୍ୟାନେଲରେ ଦେଖିଥିଲେ, ଏଣ୍ଟ୍ରି କତରୁ ଆରମ୍ଭ କରି ଖାଇବା ପିଇବା ସବୁ। ଆଉ ମୁଁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ କଥା ହେବି ଯେ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ଜାଣିନି, ସେ ଯାଇକି ବଜରଙ୍ଗୀ ନାଟକ ଦେଖିଛନ୍ତି, ହାଇଦର ଦେଖିଛନ୍ତି, ନିକଟ ଅତୀତରେ କୋଣାର୍କ କନ୍ୟାଟର ନାଟକ ତୁମ ଦେବ ଭାଗ୍ୟ ନାହିଁ। ପ୍ରାୟ ପୁରା ନାଟକକୁ ପ୍ୟାର ଭଲ ପାଉଥିବା ଲୋକ। ଆଉ ଯେଉଁ ମାନେ ଲୋକମାନେ କୁହନ୍ତି, "ହେ, ଯାତ୍ରା କିଏ ଦେଖୁଛି, କ'ଣ ନାହିଁ", ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଦେଖା କରି, ସେ ମୋ ଦାଦା ଆଉ ନିଜ କହିଲେ ନିଜ ପରିବାରର ଲୋକ। ସେ ଯାତ୍ରା ଦେଖନ୍ତି, ଯାତ୍ରା କେମିତି ଲାଗେ, ଆଉ ଏ ଯେଉଁ ଆମ ନାଟକ କେମିତି ଲାଗିଲା, ସେ ବିଷୟରେ ଟିକେ ଆଲୋଚନା କରିବା। ଆଉ ଦାଦା, ମୋ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର। ଧନ୍ୟବାଦ, ନମସ୍କାର। ଆପଣ ବଜରଙ୍ଗୀ ନାଟକ ଯାଇ ଦେଖିଦେଇଛନ୍ତି, ମୋତେ କହିନାହାନ୍ତି। ହଁ, ନାଇଁ, ମୁଁ ବଜରଙ୍ଗୀ ନାଟକ ଦେଖିଛି ଏବଂ ମୁଁ ଗୋଟେ କହିବାକୁ ଗଲେ ମୁଁ ତମର ଗୋଟେ one of the fans really। ଆଉ ମୁଁ ଜଣେ ଦର୍ଶକ, ଏମିତି ସାଧାରଣ ସମସ୍ତଙ୍କ ସବୁ ଦର୍ଶକମାନଙ୍କ ଭଳି ମୁଁ ଜଣେ ଦର୍ଶକ। ଆଉ ମୋତେ ଯାତ୍ରା ବହୁତ ଭଲ ଲାଗେ। ଫିଲ୍ମ ଅପେକ୍ଷା ଯାତ୍ରାକୁ ମୁଁ ବହୁତ ଭଲ ପାଏ, ଏଥିପାଇଁ କି ଯେ ଯେଉଁ କଳାକାରମାନେ ଯାତ୍ରାରେ ମଞ୍ଚସ୍ଥ କରୁଛନ୍ତି ସେମାନଙ୍କର ନାଟକ, ସେମାନେ ଏତେ ନ୍ୟାଚୁରାଲି ସେଗୁଡ଼ାକୁ ସବୁ ମଞ୍ଚସ୍ଥ କରୁଛନ୍ତି, ମୋତେ ସେଇଗୁଡ଼ାକୁ ଦେଖିବାକୁ ପଡ଼େ। ଏବଂ ଯେଉଁ ପ୍ରକାରର ଡାଇଲଗ୍ ସେମାନେ ଡେଲିଭରି କରନ୍ତି ଆକର୍ଡ଼ିଂ ଟୁ the situation, ସେଇଟା ସବୁଠାରୁ ବହୁତ important, the significant part of your ଯାତ୍ରା। ଆଣ୍ଡ ମୁଁ ବହୁତ ଭଲ ପାଏ ଆଉ ସବୁ କଳାକାରମାନଙ୍କୁ ମୁଁ ବହୁତ ପସନ୍ଦ କରେ। ଯାହା ହଉ, ବହୁତ ଗୁଡ଼ିଏ ପରିଶ୍ରମ ସେମାନେ କରନ୍ତି ଏବଂ କିଛି ସମୟ ଭିତରେ ସେମାନେ ହଜାର ହଜାର ଦର୍ଶକମାନଙ୍କୁ ସେମାନଙ୍କର ନାଟକ ମାଧ୍ୟମରେ ବାନ୍ଧି ପାରନ୍ତି, ଆକର୍ଷିତ କରିପାରନ୍ତି। ସେଇଟା ତ ହେଉଛି ତାଙ୍କର ସ୍ୱତନ୍ତ୍ରତା, ସବୁ ଆକ୍ଟର ଏବଂ ଆକ୍ଟ୍ରେସେସ୍ ମାନଙ୍କର। ଯାହା ହଉ, ମୁଁ ଜଣେ ଆପଣଙ୍କର ଜଣେ ଭାରି ଭଲ ପ୍ରଶଂସକ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଦାଦା ଜଣେ ଭଲ ଉପସ୍ଥାପକ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯାତ୍ରାରେ ଏଯାବତ୍ ଯେତେ ଉପସ୍ଥାପକ ଆଙ୍କରିଂ କରୁଛନ୍ତି, ଦାଦା ଆଙ୍କରିଂ ଥରେ ଦେଖିବେ। ଆଜିକାଲିକା ମଡ଼ର୍ଣ୍ଣ ଆଙ୍କରିଂ ଯେମିତି ଏ ଟିକେ ଦରକାର ହେଇଗଲାଣି, କ'ଣ କହିଲେ, ଦୋ ଅର୍ଥ କଥା ଗୁଡ଼ା କହିବାକୁ ପଡ଼ିବ, କିନ୍ତୁ ସେ ନୁହେଁ। ଶାଳୀନତାର ସହ ଯଦି କଥା କହି ଲୋକଙ୍କୁ ବାନ୍ଧି ରଖିବା, ସେ କଳା ମାଲୁମ ଅଛି। ମୁଁ ଗ୍ୟାରେଣ୍ଟି 100% କହିବି, ଗ୍ୟାରେଣ୍ଟି ଦେବି, ଦାଦାଙ୍କ ଭଳି ଆଙ୍କରିଂ କେହି କରିପାରିବେନି। କାରଣ ମୁଁ ଛୁଆଟି ବେଳୁ ତାଙ୍କର ଫ୍ୟାନ୍। ମୁଁ ଦେଖିଛି, ଆମର ଯଦି ରାଜନୀତିକ ସଭା ହୁଏ, ଯେଉଁଠି ବଡ଼ ବଡ଼ ସଭା ହୁଏ, ସେ ଏତେ ସୁନ୍ଦର ସଂଳାପ ସହ ଇଂଲିଶ, ଓଡ଼ିଆ, ଆଉ ଜଣେ ସେ ଇଂଲିଶରେ ବହୁତ ପୋଖତ, କିନ୍ତୁ ଓଡ଼ିଆ ଏମିତି ପ୍ରାଞ୍ଜଳ ଭାବରେ ଗୋଟି ଗୋଟି ସ୍ପଷ୍ଟ କଥା ସହ ଏମିତି ସାହିତ୍ୟିକ ୱାର୍ଡ଼ କୁହନ୍ତି, ପୁରା ଦିଲକୁ ଛୁଇଁଯାଏ। ଆପଣ ବିଶ୍ୱାସ ବି କରିପାରିବେନି। ଯଦି କାହାର କିଛି ବି ଟିପ୍ସ ଦରକାର, ମୋତେ ଫୋନ୍ କରି ମୁଁ ତାଙ୍କ ସହିତ କଥା କରାଇବି, ବହୁତ କିଛି ଶିକ୍ଷା ପାଇବେ। ଆଉ ଏବେ ଏବେ ବି ଆପଣ ଚାହିଁଲେ ଦାଦା କ'ଣ ଆଙ୍କରିଂ କରିପାରିବେ? ହଁ, କରିପାରିବି, ଯଦିଓ age right now doesn't permit। ତାପରେ ବର୍ତ୍ତମାନର ଯଦି ଦେଖିବାକୁ ପଡ଼େ ଯେ ସାମ୍ପ୍ରତିକ ସମାଜରେ ଯେଉଁ ପ୍ରକାରର ଭାବରେ ଆଙ୍କରିଂ ଲୋକମାନେ ଚାହୁଁଛନ୍ତି, ଆ ପୂର୍ବରୁ ଯେଉଁ କହିଲ, ଯେଉଁ ପ୍ରକାରର ସବୁ ୟୁଜ୍ କରୁଛନ୍ତି ଏବଂ ଶବ୍ଦ ସବୁ ୟୁଜ୍ କରୁଛନ୍ତି, ଆଉ ବେଳେବେଳେ ସ୍ଲାଙ୍ଗ ଗୁଡ଼ାକ ମଧ୍ୟ ସେମାନେ କହିଦିଅନ୍ତି, ଆଉ that two ସବୁ ପିଲାମାନେ ସବୁ ତାଳି ମାରନ୍ତି। ମୋତେ କାହିଁକି ସେଇଟା ଗୋଟେ କେମିତି ଟିକେ ଭାରି ଟିକେ କଷ୍ଟ ଲାଗେ। କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସଭ୍ୟତା, ଆମ ସାମାଜିକ ନୀତି ନୈତିକତା ଆକ୍ଚୁଆଲି ସେମିତି ନୁହେଁ। ଆମେ ସମସ୍ତେ କଳାପ୍ରେମୀ ଏବଂ ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର ଯାତ୍ରା କଳା ଏତେ ସମୃଦ୍ଧ, ମୋତେ ଲାଗେନି ଯେ ଭାରତର କୌଣସି ରାଜ୍ୟରେ ଏମିତି ନାହିଁ। ଏବଂ ଭାରତରେ, ଭାରତର ଗୋଟିଏ କେବଳ ରାଜ୍ୟ ହିଁ ଓଡ଼ିଶା। ଓଡ଼ିଶାର ଯାତ୍ରାକୁ ବହୁତ ଲୋକ ଭଲ ପାଆନ୍ତି ଏବଂ ଦେଖନ୍ତି। ଫିଲ୍ମରେ ବି ଏତେ ଲୋକ ଦେଖନ୍ତି ନାହିଁ। ଆଉ ତେଣୁ ସେଠି ଟିକେ ଶାଳୀନତା ରହିବା ଏବଂ ଶାଳୀନଯୁକ୍ତ ଶବ୍ଦକୁ ବ୍ୟବହାର କରିବା, ଏଗୁଡ଼ାକ ହେଲେ ଟିକେ ଭଲ ଲାଗିବ। ବା ଆଙ୍କରିଂରୁ ସେଇ ସ୍ଲାଙ୍ଗ ଗୁଡ଼ାକ ଟିକେ ଦୂରେଇ ଗଲେ ମୋତେ ଲାଗୁଛି ଆଉ ଟିକେ ତାର ମଧୁରତା ଟିକେ ବଢ଼ିବ, ଆଉ ଟିକେ ତା ବାସ୍ନା ବଢ଼ିବ, ଆଉ ସେଥିରେ କିଛି ଲୋକମାନେ ଶିଖିବେ। କାରଣ ଆଙ୍କରିଂ ଗୋଟେ ଯାତ୍ରାଟେ ମଞ୍ଚସ୍ଥ ହେବା ପୂର୍ବରୁ ଆଙ୍କରିଂଟା ହେଉଛି ତାର ଗୋଟେ ଭାରି ମେନ୍ ପାର୍ଟ। ଏବଂ ଆଙ୍କରିଂକୁ ଦେଖିଲେ ଲାଗିବ ଏଇ ଯାତ୍ରା ପାର୍ଟି। ଆଉ ତେଣୁ ଆଙ୍କରିଂଟା ଗୋଟେ ସେମିତି ପ୍ରକାର ରହୁଥିବା ଦରକାର, ତାର ୱେଟ୍ ସେମିତି ଥିବା ଦରକାର, ଆଉ ସେଇଟା ବହୁତ ଏନର୍ଜେଟିକ୍ ହେଇଥିବା ଦରକାର ଏବଂ ଇନ୍ସପିରେସନାଲ୍ ହେଇଥିବା ଦରକାର, ସୋ that ଯେଉଁମାନେ ସବୁ ଅଡ଼ିଏନ୍ସ, ସ୍ପେକ୍ଟେଟର, ସେମାନେ ପୁରା ଏକବାରେ କହିବେ, ନାଇଁ କି ଏଇ ଯାତ୍ରାଟା ନିଶ୍ଚିତ ଭାବରେ ଭଲ ହେବ, କାରଣ ଆଙ୍କରିଂ ଦେଖୁଛ ତ କେମିତି ହେଉଛି, ପୁରା ଏକବାରେ ଟପ୍ ଗ୍ରେଡ଼ର ଆଙ୍କରିଂ, ପୁରା ଏମେଜିଂ ଆଙ୍କରିଂ ଆଣ୍ଡ ରିଏଲି। ଉପସ୍ଥାପକଟା ମୁଁ ସେଇ ଯେଉଁ ଜଣେ ପ୍ରଥମେ ଯାତ୍ରା ଆରମ୍ଭ କଲେ, ମାନେ ଯେଉଁଠି ଯେକୌଣସି ପ୍ରୋଗ୍ରାମ୍ ହଉ, ଫାଷ୍ଟ ଯେଉଁ କୁହନ୍ତି ଆଉ ତୁଠଟା ସୁନ୍ଦର ହେଲେ ତୁଠ ସୁନ୍ଦର ମାନେ ଯୋଉ ଓଡ଼ିଆରେ କଥାଟା ଅଛି, ତୁଠରୁ ଜଣାପଡ଼େ ସୁନ୍ଦର ଆଗରେ ଯେଉଁ ଶବ୍ଦଟି ଅଛି ସେୟା ଗାଁ ପରିମଳ ଧୋବା ତୁଠ। ତୁଠରୁ ଜଣାପଡ଼େ। ସେଇଭଳିଆ ଆଗେ ଆଙ୍କରିଂଟା ଯଦି ପୁରା ଟପ୍ ହେଇଗଲା ନା, ଦର୍ଶକମାନେ ଆଗେ ପୁରା ବିମୋହିତ ହେଇଯିବେ। ମାନେ ଏମିତି ନିଛୁକ ଲାଗେ ଏ ଦାଦାଙ୍କର, ମୁଁ ଦେଖିଛି ପୁରା ସାହିତ୍ୟିକ ୱାର୍ଡ଼ ଦେଇ କଥା କହନ୍ତି, ଇଂଲିଶରେ ବି କହନ୍ତି। ଆପଣଙ୍କୁ ଦେବି ଗୋଟେ ଗୋଟେ ଚିଠି ଅଛି ଆମ ଭଦ୍ର ପୁଅ ଦେବ, ମୁଁ ନେଇକି ଯିବି, ସେଥିରେ ଛାଡ଼ିବି। ଆଉ ଆସନ୍ତା ବର୍ଷ ଆମ ଯେଉଁ ରଜ ମହୋତ୍ସବ, ଆଜିଠୁ ମୁଁ ତାଙ୍କୁ ନିମନ୍ତ୍ରଣ କରିଛି। ଆମ ରଜ ମହୋତ୍ସବ ହେବ, ବହୁତ ବଡ଼ ଆକାରରେ ଆମେ କରିଛୁ। ଦାଦା ସେଠି ଆମର ମେନ୍ ଉପସ୍ଥାପକ ରହିବେ, ଆଉ କାହାକୁ ଆଣିବା ଦରକାର ନାହିଁ। 3 ଦିନ ଯାକ ପୁରା ଦାଦା ରହିବେ ସେଠି, ଆଙ୍କରିଂ କରି ଦେଖେଇବା। ଆଉ ଆମର ସୌଭାଗ୍ୟ, ତାଙ୍କର ବହୁତ କିଛି ଶିଖିବାର ଅଛି। ଆଉ ଆମେ ତ ଛୁଆ ଗୁଡ଼ା, ଛୋଟ ଛୁଆ, ଏବେ କ୍ୟାରିୟର ଆରମ୍ଭ କରୁଛୁ। ତାଙ୍କର ବହୁତ କିଛି ଶିଖିବାର ଅଛି। ଯେଉଁ ୱାର୍ଡ଼ ସବୁ ସେ କଥାବାର୍ତ୍ତା ଦେଖୁଥିବେ ଆପଣ, ବାଇଟ୍ ଦେଉଥିଲେ ଦେଖିବେ, ବହୁତ ସୁନ୍ଦର କଥାବାର୍ତ୍ତା। ଯାତ୍ରାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ମୁଁ କେମିତି ଲିପସିଂ କଲି, କେମିତି ସେଠି ରିଆକ୍ଟ କଲି, ବେକ କେମିତି ବୁଲେଇଲି, ମାନେ ବହୁତ ବର୍ଣ୍ଣନା କଲେ। ରିସେଣ୍ଟ ଯାଇଥିଲେ ଦେଖିବା ପାଇଁ ତୁମ ଭାଗ୍ୟ ନାହିଁ, ବହୁତ କିଛି କଥା କହିଲେ। ସେ ତ କହିହେବନି ଯେହେତୁ ସେ ଦର୍ଶକ କହିଲେ, ଯେହେତୁ ମୋତେ କହିବେ ଜଣେ ଆର୍ଟିଷ୍ଟ ତାଙ୍କ ଅଲଗା ନାଟକ ବିଷୟରେ କହୁଛି। ଆମ ବଜରଙ୍ଗୀ ଦେଖିଲେ, ହାଇଦର ଦେଖିଲେ, କେଉଁଟା ଭଲ ଲାଗିଲା, କାହା ଚରିତ୍ର କ'ଣ କ'ଣ ଟିକେ ଭୁଲ ରହିଲା, ପୁରା ପରଫେକ୍ଟ କଥା ଗୁଡ଼ା କହିଲେ। ମୋର ବି ଭୁଲ ବାଛିଲେ, ସମସ୍ତଙ୍କର ବାଜିଲେ ସବୁ, ସେଇଟା ପୁରା ପରଫେକ୍ଟ। ଜଣେ ଭଲ, ମୁଁ ଯେତେ ଯାତ୍ରାରେ ବହୁତ ଦର୍ଶକ ଆମେ ଦେଖୁଛନ୍ତି ଆସିକି, କିନ୍ତୁ ଭଲ ଦର୍ଶକ ହେଉଛନ୍ତି ଦାଦା। ଏମିତି ଯାତ୍ରା ଭଲ ପାଆନ୍ତି। ହଁ, ଆଉ ଖାଲି ନୁହେଁ, ଆପଣ ଏମିତି ମୋତେ ଖୁସି ଲାଗେ, କଲେକ୍ଟର ଆସିକି ଦେଖିଛନ୍ତି ଯାତ୍ରା, ବିଡ଼ିଓ ଆସିକି ଦେଖନ୍ତି ଯାତ୍ରା, ଆଗରେ ବସିକି ଆସି ଯାତ୍ରା ଦେଖିଥିବେ ସିଏ ଆସିକି। ଏ ମାନେ ବଢ଼ିଆ ବହୁତ। ଜଣେ ସୌମ୍ୟ ସାର୍ ଅଛନ୍ତି ବିଡ଼ିଓ, ଏବେ ସବ୍ କଲେକ୍ଟର ଅଛନ୍ତି ପୁରୀରେ, ଭଦ୍ରକ ତାଙ୍କ ଘର। ସେ ଏତେ ଯାତ୍ରା ଫ୍ୟାନ୍, ଧର ପୁରୀର ପାର୍ଟି ପଡ଼ିଛି, ପଚାରିଦେବେ କେଉଁଠି ଅଛି, ମୁଁ ଅନେକ ଆମେ ଆସି ଯାତ୍ରା କରୁଛୁ କଟକ ନିଆଳି ପାଖ ପଳେଇ ଯିବେ ସାର୍ ଆସିକି। ହଁ, ତାଙ୍କର ଲେଖା ବି ବଢ଼ିଆ, କବିତା ଫବିତା ଭଲ ଲେଖନ୍ତି। ଏ ଭିଡ଼ିଓ ଥିଲା ଆମ ହାଟରେ ବି ଥିଲେ ସାର୍। ଏତେ ସୁନ୍ଦର ଦର୍ଶକ, ସିଏ ବି ସେଭଳିଆ ଆସି କୁହନ୍ତି କେତେ ସେଇଟା ଭୁଲ ହେଲା, ଏଇଟା ହେଲା। କାରଣ ଯାତ୍ରା ଖାଲି କୁହନ୍ତୁନି ଯାତ୍ରା ଛତରା, ସେ କଥା ନୁହେଁ। ବହୁତ ଶିକ୍ଷିତ ଯୁବକ, ଶିକ୍ଷିତ ବହୁତ ଲୋକ ଦେଖୁଛନ୍ତି ଯାତ୍ରାକୁ। ଯାତ୍ରା ଆମେ ଯେମିତି ଆକ୍ସେପ୍ଟ କରିବା ସେମିତି ଲୋକ ଭଲ ପାଇବେ। ଖାଲି କ'ଣ ଖରାପ ଅଛି ଯାତ୍ରାରେ? ବହୁତ ଭଲ ବି ଅଛି। ଆପଣ ଗୋଟେ ଗୋଟେ ବନ୍ଦନା ଦେଖିବେ, ଆମର ଯେଉଁ ଗୀତରେ ଏମିତି କରାଯାଉଛି, ଆପଣ ଦିଲ୍ ଖୁସି ହେଇଯିବ। ଯାହା ମୋର ସୌଭାଗ୍ୟ ଆଜି ଆପଣ ଧନ୍ୟବାଦ। ଘରକୁ ଆସିଥିଲି, ଏଠି ପ୍ରୀତି ଭୋଜନ ହେଲା, ଖାଇବା ପତ୍ର ଖାଇବା ହେଇଛି ପୁରା ଅଲଗା ପ୍ରକାର। ପୁଣି ଆର ବର୍ଷକୁ ଆସିବ। ଆମ ତ ଘର ଏଇଠି 4-5 କିଲୋମିଟର, ବହୁତ ଥର ଯିବା ଆସିବା କରେ। ଆଗରୁ ଆମେ ଡରୁ, ସତ କଥା, ସତ କଥା କହିଲେ ବିଷ୍ଣୁ ସାର୍ କଥା କହିଲେ ଡରୁ। ସାର୍, ସାରଙ୍କ ଘର, ବିଷ୍ଣୁ ସାରଙ୍କ ଘର ଏଇଟା। ଆମେ ଯେତେବେଳେ ଗଲାବେଳେ ଏଠି କଥା ହଉ, ଏଇଟା ହେଉଛି ବିଷ୍ଣୁ ସାରଙ୍କର। ସାଇରାମ ଆମର ସଂଗଠନ ଅଛି। ସେତେବେଳେ ଆମେ ଛୋଟ ଛୁଆବେଳେ ବାଲ ବିକାଶ ଯାଉ, ସାର୍ ଯାଆନ୍ତି, ଆମେ ଦେଖିନୁ ମୂର୍ତ୍ତି ପକଉ ସାର୍ଙ୍କୁ। ଆମର ଗାଁର ଫଙ୍କସନ୍ ହୁଏ ନୂଆ ବର୍ଷକୁ, ଡରରେ ବି କେତେ ବଡ଼ ଫଙ୍କସନ୍ ହୁଏ। ଦେଖିବା ଏ ବର୍ଷ ଯଦି ପାଖରେ କେଉଁଠି ପାର୍ଟି ଥିବ, ଆସିବି, ଦେଖିବେ ଆମ ଗାଁରେ କେତେ ସାହି ସଂଗଠନ ଡରରେ ଯେଉଁ ଅନୁଷ୍ଠାନ ହୁଏ, ବହୁତ ବଡ଼ ଆକାରରେ, ବହୁତ ଲୋକ ଆସନ୍ତି ସେଠି। ଏଇ ମାନେ ଆଙ୍କ ପରିବାର, ଯେଉଁ ପରିବାର, ଦାଦାଙ୍କ ପରିବାର, ସେଥିରେ ପୁରା 100ରୁ 100 ତାଙ୍କ ହାତ ସେଇ ସଂଗଠନରେ। ଆଉ ବହୁତ ସଂଗଠନ ମେନ୍ ଅଛନ୍ତି ନା କ'ଣ ସାର୍ ଭିତରେ ସାହି ସଂଗଠନ? ଡିପି ଥିଲେ, ଏବେ ଡିପିରୁ ଅବସର ବହୁତ ନେଇଛନ୍ତି। ମାନେ ବହୁତ ବଢ଼ିଆ। ଯାହା ହଉ, ସୌଭାଗ୍ୟ ଆଜି ଆମେ ଆସିଲୁ। ଆମ ଟୋକା ବସିଛି ସେପଟେ, ଦେଖେଇଛି ସେମିତି ଆଦିତ୍ୟ। ଇଏ ଏଇ ଟୋକା ହେଉଛି, ସିଏ ଏବେ ମଡ଼େଲିଂ ଛାଡ଼ିକି, ସିଏ ବି ନାଗିଥିଲା ଷ୍ଟାର୍ ହବ ବୋଲି, ଯାହା କିନ୍ତୁ ଏବେ ସେ ବିଜନେସ୍, ଗୋଟେ ଭଲ ବିଜନେସମ୍ୟାନ୍। ତା ପୁଅ ଷ୍ଟାର୍ ହବ, ଏଇଟା ଲେଖିକି କହୁଛି। ସେ ଆଜିଠୁ ପ୍ରମୋସନ୍ କଲାଣି, ପୋଷ୍ଟର ବୟ ହେଲାଣି, ତା ପୁଅ ହବ। ଏଇ ଆମ ଟୋକା, ସାନ ଟୋକା, ସବୁ ଆମ ସାନ ଭାଇ ଗୁଡ଼ା। ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ଆଉ ରଜଟା କିନ୍ତୁ ଏ ବର୍ଷ ଯେତେ କିନ୍ତୁ ମୁଁ ଗ୍ୟାରେଣ୍ଟି, ଏ ବର୍ଷ ରଜ ଦାଦା ସତ କଥା ପୁରା ଟିକେ କିଛି ବହୁତ ନିଆରା। କିନ୍ତୁ ଦୁଃଖ ହେଇଛି କ'ଣ, ଘରେ ମୁଁ ବୋଉ ସବୁ ବର୍ଷରେ ବୋଉ ଚାଲିଗଲା, ମୋର ବଡ଼ ମନ ବଡ଼ ଦୁଃଖ, ବହୁତ ମନ ଦୁଃଖ ହେଇଛି। ବୋଉ ନାହିଁ ମାନେ ଏଇ କେବଳ ବୋଉ ଦୁଃଖଟାକୁ କାଟିବି ବୋଲି ମୁଁ ଗାଁ ଛୁଆଙ୍କ ସହିତ ପୁରା ଦିଲକୁ ମିଶିଛି, ଘରେ ଟୋଟାଲ୍ ରହିନି। ଆଉ ମୋ ସ୍ତ୍ରୀ ଖାଲି କହୁଛି, ତମେ ଟାଇମ୍ ଦଉନ, ଯାହା ବୁଲ। ସେ ଜାଣିଛି ମୋ ଇମୋସନ୍ଟା। ମୁଁ ଖାଲି ସେଇଥିପାଇଁ ଛୁଆଙ୍କ ସହିତ ଦୋଳି, କ୍ରିକେଟ୍ ଖେଳ, ଭୋଜି, ଗାଁର ମହୋତ୍ସବ ଏମିତି କରିଛି। ଯାହା ଆଜି ପୁଣି ଗୋଟେ ରହିଲା, ପୁଣି ଆସନ୍ତା ବର୍ଷ ରଜ ଛୁଟିରେ ଆସିବି ଦାଦାଙ୍କ ଘରୁ, ପୁଣି ଖାଇ ପିଇକି ଯିବୁ। ମାଙ୍କର ଅନୁପସ୍ଥିତି, ତେଣୁ ଅନୁପସ୍ଥିତିରେ ବି ଏତେ ସୁନ୍ଦର ଭାବରେ ଜୀବନ ନେଇପାରୁଛନ୍ତି ଏବଂ ଆଶୀର୍ବାଦ କରୁଛି ତୁମକୁ। ଏବଂ ସେ ମା ଯେଉଁଠି ଅଛନ୍ତି, ଆପଣଙ୍କୁ ସେ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ। ମଞ୍ଚରେ ଖଳନାୟକ, କିନ୍ତୁ ପ୍ରକୃତରେ ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଜଣେ ନାୟକ ଏବଂ ମହାନାୟକ, ଏ ଆଖ୍ୟା ମୁଁ ତୁମକୁ ଦେଉଛି। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ। ବହୁତ କଷ୍ଟ ଯାତ୍ରା ଜୀବନ। ଲୋକ ଭାବୁଛନ୍ତି, ଦେଖି ଦେଉଛନ୍ତି ଦୂର ପାହାଡ଼ ସୁନ୍ଦର। ମୁଁ ନିଜେ, ମୋ ବୋଉ ଚାଲିଗଲା 10ଟା ବେଳେ, ଘରେ ଯାହା ମୁଁ ଥିଲି, ମୋ ସୌଭାଗ୍ୟ ଦାଦା, ବିଶ୍ୱାସ କରିବେନି, ବୋଉ ଚାଲିଗଲା, ମୁଁ ପୁଣି ବୋଉର ମୁଖାଗ୍ନି ଦେଇ ଯାତ୍ରା କରିଛି। ସେଇଦିନ ଯାତ୍ରା ହଁ, ସେଇଦିନ ରାତିରେ ଯାଇ ଯାତ୍ରା କରିଛି। ତାପରେ ବୋଉର 10 11 ଆଉ ଆମର ମାଲିକ, ମୋର ଆମ ମାଲିକ ଯିଏ ଅଛନ୍ତି, ମୋର ଟିକେ ତାଙ୍କର ମୋର ଭୁଲ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ସିଏ ବୁଝିପାରିଲେନି କି ମୁଁ ବୁଝିପାରିଲିନି। ହେଉଛି ଛୁଟି ମିଳିଲାନି। ପୁରା କେନ୍ଦ୍ରାପଡ଼ାରୁ 180 କିଲୋମିଟର ଯିବା ଆସିବା କରି ଶୁଦ୍ଧି ହେଲି। ପୁଣି ରାତିରେ ଯାତ୍ରା କରିଛି, 11 ଦିନ ସେୟା କରିଛି। ଯାତ୍ରା କଲାର ଯେଉଁ ବହୁତ କଷ୍ଟ, ଯେଉଁ ଦେଖୁଛନ୍ତି ଯେ ଏତେ ପଇସା ଗାଡ଼ି ଚଢ଼ୁଛନ୍ତି, ତାଙ୍କ ଯାତ୍ରା ଭିତରକୁ ଟିକେ ଯିବେ, ବହୁତ କଷ୍ଟ ଅଛି। ଆମର ଜୀବନରେ କିଛି ନାହିଁ, ଲାଷ୍ଟ ଏଣ୍ଡିଂଟା ପୁରା ଜିରୋ, କାରଣ ରୋଗ ନେଇକି ଭୟରେ ଯିବୁ। ଯାହା ହଉ, ଭଗବାନ ସେ ଧୈର୍ଯ୍ୟ ଦିଅନ୍ତୁ। କିନ୍ତୁ ଗୋଟେ କଳାକାର ସବୁ କିଛି କରିପାରେ। ସେଥିପାଇଁ ଆମର ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ମନରେ ଖୁସି, ସେ ଟିକେ ତାଳି ମାରିଦେଲେ ଆମ ପେଟ ପୁରିଯିବ। ଠିକ୍ ଅଛି, ମୁଁ ବି ତାଳି ମାରୁଛି। ଯାହା ଆଉ ଭଗବାନ ଆଶୀର୍ବାଦ। ଆଜି କେଉଁଝର ଟଙ୍କା କ୍ଷିତିଶ ବ୍ଲକର ସବୁଠୁ ବେଷ୍ଟ ବ୍ଲକ। ଠିକ୍। ରିସେଣ୍ଟ ଆରମ୍ଭ କରିଛି ମୋ ଚ୍ୟାନେଲଟି, କିନ୍ତୁ ଆଜି ସବୁଠୁ ମୋତେ ଲାଗୁଛି ଏଇଟା ହେଉଛି ସବୁଠୁ ବେଷ୍ଟ ବ୍ଲକ। କାଲି ସକାଳେ ଆସିଯିବ ଆଉ ନୂଆ ବ୍ଲକ ଗୋଟେ ଦେଖିବା। ଆଉ ଜୟ ଜଗନ୍ନାଥ, ଜୟ ମା ତାରିଣୀ।